ଜୟଗୁରୁ। ପରମ ପିତାଙ୍କ ଅପାର ଦୟାରୁ ଆପଣ ଓ ଆପଣଙ୍କ ପରିବାର ଭଲରେ ଥିବେ ବୋଲି ଆଶା ଓ ବିଶ୍ୱାସ। ମୋର ପ୍ରିୟ ଦର୍ଶକ ବୃନ୍ଦ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପ୍ରୟାସକୁ। ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଏକ ନୂତନ ଆଧ୍ୟାତ୍ମିକ ଯାତ୍ରାରେ ନେଇଯିବା ପାଇଁ ପ୍ରସ୍ତୁତ ହୋଇଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପରମ ପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର କେତୋଟି ବାଣୀ ଆପଣଙ୍କ ନିକଟରେ ତୋଳି ଧରୁଛୁ। ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭମ୍ପେୟାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏତେ ଟିକିଏ ଦୁର୍ବଳତା ଥିଲେ ମଧ୍ୟ ତୁମେ ଠିକ୍ ଠିକ୍ ଅକପଟ ହୋଇପାରିବ ନାହିଁ। ଆଉ ଯେତେଦିନ ତୁମର ମନମୁହ ଏକ ନ ହୋଇଛି, ସେତେଦିନ ତୁମର ମଳିନତା ଦେହରେ ହାତ ବି ପଡ଼ିବ ନାହିଁ। ମନମୁହ ଏକ ହୋଇଗଲେ ଆଉ ଭିତରେ ମଇଳା ଜମିପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ, ପାପ ଯାଇ ତା ଭିତରେ ବସା ବାନ୍ଧିପାରେ ନାହିଁ। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ, ତୁମେ ଛାଡ଼ ନାହିଁ। ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ। ସେମାନେ କିପରି ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ଦୁର୍ଗୁଣ, କୁଟିଳ, ଇନ୍ଦ୍ରିୟ ପରବର୍ଶ ହୋଇପାରନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିରେ ସୁଖ ଦୁଃଖ ବୋଲି ଡୁବିଯାଏ। ସୁଖ କ'ଣ ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କହନ୍ତି, ବେଶ, ତା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନ କ୍ଷୟ ହୋଇଯାଏ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ, ସେମାନେ ଯାହା ବି କରନ୍ତୁ, ସେମାନଙ୍କର ନଜର କିନ୍ତୁ ନିରାକରଣ ଦିଗରେ। ଯେପରି ସେବାକୁ ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି, ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା। ବୁଦ୍ଧଦେବଙ୍କର ଯାହା ହୋଇଥିଲା, ଏହା ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହ ନା ତୁମେ ଭୀରୁ, କୁହ ନା ତୁମେ କାପୁରୁଷ, କୁହ ନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରେ କୁହ, ହେ ପିତା, ମୁଁ ତୁମରି ସନ୍ତାନ। ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ। ମୁଁ ଆଉ କାପୁରୁଷ ନୁହେଁ। ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ। ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।